ଆଜିର ଦିନଟା ଆମ ପାଇଁ ଖୁବ୍ ଭୟାନକ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ସହିତ କ'ଣ ଘଟିଲା ଦେଖିବା ପାଇଁ ଫୁଲ୍ ଭିଡ଼ିଓ ଦେଖ। ଆମେ ଯାଇଥିଲୁ ଭଦ୍ରକର ଏମିତି ଗୋଟେ ଜାଗାକୁ, ଯାହା ନାଁ ଶୁଣିଲେ ଲୋକମାନେ ଚୁପ୍ ହୋଇଯାଆନ୍ତି। କେହି କେହି କହନ୍ତି ସେଠି କିଛି ଅଜଣା ଶକ୍ତି ଅଛି, ଆଉ କେହି କେହି କହନ୍ତି ରାତିରେ ସେଠି ଅଜବ ସାଉଣ୍ଡ ଶୁଣାଯାଏ। ଖୁବ୍ ଏକ୍ସାଇଟେଡ୍ ହୋଇ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଷ୍ଟାର୍ଟିଂରୁ ସବୁ କିଛି ଠିକ୍ ଥିଲା, କିନ୍ତୁ ଯେତେ ପାଖପାଖ ହୋଇ ଯାଉଥିଲା, ସେତେ ଡର ମଧ୍ୟ ଲାଗୁଥିଲା। ମୋବାଇଲର ନେଟୱାର୍କ ଧୀରେ ଧୀରେ ଗାୟବ ହେଇ ଚାଲିଲା। ଚାରିଆଡ଼େ ସୁନସାନ। ପୁଣି ବି ଆମେ ସେଠି ପହଞ୍ଚିଲୁ, ମନ୍ଦିର ଭିତରକୁ ଗଲୁ। ମନ୍ଦିରର କୀର୍ତ୍ତିକଳାପ ବହୁତ ସୁନ୍ଦର ଥିଲା। ସେଠାକାର ଲୋକମାନେ କହୁଥିଲେ, ବିରଞ୍ଚି ନାରାୟଣଙ୍କ ମନ୍ଦିରରେ ରାତିରେ ଅଜଣା ଶବ୍ଦ ଶୁଣିବାକୁ ମିଳେ। ଏହି ଦେଉଳରେ ଆଜି ଯାଏଁ କ'ଣ ରହସ୍ୟମୟ ଶକ୍ତି ଅଛି? କେହି କେହି କହୁଥିଲେ ମଧ୍ୟ ଏଠାରେ ଅଦ୍ଭୁତ ଛାଇ ଦେଖିବାକୁ ମିଳେ। ସେଠି ଯାଇ ଆମେ ଯାହା ଫିଲ୍ କଲୁ, ତାକୁ କ୍ୟାମେରାରେ ଆଣିବା ଏତେ ଦୂର ସମ୍ଭବ ହେଇପାରିଲା ନାହିଁ। ଦେଖନ୍ତୁ, ଚାରିଆଡ଼େ କେମିତି ସୁନସାନ। ସତରେ କ'ଣ ଏଠି କିଛି ଅଜଣା ସତ୍ୟତା ଅଛି, ନା ଏଇଟା ଏଠିକାର ଲୋକମାନଙ୍କର କଳ୍ପନା? ମନ୍ଦିରକୁ ଦେଖି ଜଣାପଡ଼ୁଥିଲା, ଏହା ବହୁତ ପୁରୁଣା। ସବୁକିଛିକୁ ସାଇଡ୍ କରି ଆମେ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିରକୁ ଦର୍ଶନ କଲୁ। ସେଠି ସୂର୍ଯ୍ୟନାରାୟଣଙ୍କ ମୂର୍ତ୍ତିଟି ବଡ଼ ଅଜବ ଥିଲା। ଚାରୋଟି ପାର୍ଶ୍ୱକୁ ତାଙ୍କର ଚାରୋଟି ମୁହଁ। ସେଠି ନନା ଆସି ପୂଜା କଲେ, ଆମେ ଭୋଗ କଲୁ, ପ୍ରସାଦ ପାଇଲୁ। ଦୀପର ଲାଇଟ୍, ଘଣ୍ଟିର ସାଉଣ୍ଡ, ଧୂପର ସ୍ମେଲ୍ ମିଶି ସେଇ ପରିବେଶକୁ ଆହୁରି ରହସ୍ୟମୟ କରିଦେଉଥିଲା। ସେଠି ଥିବା କୂଅଟି ବହୁତ ଅଜବ ଦେଖାଯାଉଥିଲା। ଜଣାପଡ଼ୁଥିଲା, କୂଅଟି ବହୁତ ପୁରୁଣା, କିନ୍ତୁ ବଡ଼ ଭୟାନକ ଥିଲା। ଶେଷରେ ସେଠି ଆମେ ଖିଚୁଡ଼ି ଭୋଗ ଖାଇଲୁ, କ୍ଷୀରି ମଧ୍ୟ ଖାଇଥିଲୁ। ଏତେ ରହସ୍ୟପୂର୍ଣ୍ଣ ଜାଗାରେ ମନକୁ ଟିକେ ଶାନ୍ତି ମିଳିଲା। ସେଠି ପ୍ରସାଦ ପାଇ ଆମେ ଫେରି ଆସିଲୁ। ଲାଷ୍ଟକୁ ଟିକେ ମନକୁ ଶାନ୍ତ କରିବାକୁ ଗଗଲ୍ସ ସପ୍କୁ ଗଲୁ। ସେଠି ଡିଫରେଣ୍ଟ ଟାଇପ୍ସର ଗଗଲ୍ସ ଦେଖିବାକୁ ପାଇଲୁ। ଗୋଟେ ସୁନ୍ଦର ଗଗଲ୍ସ ନେଇକି ମୁଁ ଟିକେ ଟ୍ରାଏ କରୁଥିଲି, ତାପରେ ଟିକେ ପିନ୍ଧିକି ଷ୍ଟାଇଲ୍ ମାରି। ଗ୍ଲାସଟା ମୋ ମୁହଁକୁ ମାନୁ କି ନ ମାନୁ, କିନ୍ତୁ ମୁଁ ତ ଜାଣିଛି, ମୁଁ ତ ହିରୋଇନ୍ ଆଉ। ତାପରେ ଏତେ ଗରମରେ ମିଠା ଦୋକାନକୁ ଯାଇ ଟିକେ ମିଠା ଖାଇଲୁ। ପୁଣି ମନ ବୁଝିଲାନି, ଲସି ପିଇଲୁ। ଏମିତି ନୂଆ ନୂଆ ହିଡେନ୍ ରହସ୍ୟପୂର୍ଣ୍ଣ ଜାଗା ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।